ଫୋନି ପ୍ରଭାବରେ କଟକ ବାରବାଟୀ ଷ୍ଟାଡିୟମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରେସ୍ ବକ୍ସ ଭାଙ୍ଗି ଯାଇଥିବା ବେଳେ ନୂଆ ପାଭିଲିୟନ ଉଡ଼ିଯାଇଛି। ବର୍ତ୍ତମାନ ଷ୍ଟାଡିୟମରେ କେମିତି ରହିଛି ସ୍ଥିତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶେଖର ପୂଜାହାରୀ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାରବାଟୀ ଷ୍ଟାଡିୟମରେ। ଆପଣ ଦେଖିପାରୁଥିବେ, ମୁଁ ମୋ ସହଯୋଗୀ ପ୍ରଦୀପ୍ତ କ୍ୟାମେରାମ୍ୟାନ୍ଙ୍କୁ କହିବି, ସେ ଦେଖେଇବେ ବାରବାଟୀ ଷ୍ଟାଡିୟମରେ କିଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯେଉଁ ଫ୍ଲଡ୍ ଲାଇଟ୍ ଷ୍ଟାଣ୍ଡ ଅଛି ସେଥିରୁ ଲାଇଟ୍ ଫ୍ଲଡ୍ ଲାଇଟ୍ ଖସି ପଡ଼ିଛି, ବାତ୍ୟା ଫୋନି ବେଳେ ଖସି ପଡ଼ିଛି। ତା ବାଦ ଏଇଠି ଆପଣଙ୍କର ଯେଉଁ ପ୍ରେସ୍ ଗ୍ୟାଲେରୀ ରହିଛି ବା ପ୍ରେସ୍ ବକ୍ସ ରହିଛି ସେଇଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତା'ର ଯେଉଁ କାଚ ଗୁଡ଼ିକ ଥିଲା କାଚ ଗୁଡ଼ିକ ସବୁ ଭାଙ୍ଗିକି ଚୁରମାର ହୋଇଯାଇଛି ଏବଂ ବର୍ତ୍ତମାନ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଆପଣ କିଭଳି ଭାବରେ କ୍ଷୟକ୍ଷତି ହୋଇଛି। ଏହା ସହିତ ଆପଣଙ୍କୁ ଦେଖେଇବି ମୁଁ ଯେଉଁ ନ୍ୟୁ ପାଭିଲିୟନ ହୋଇଥିଲା, ନ୍ୟୁ ପାଭିଲିୟନର ଛାତ ଉଡ଼ିଯାଇଛି ଏବଂ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। ଆଗର ପୁଣି ଥରେ ୟାକୁ ଠିକ୍ କରିବା ପାଇଁ ସମୟ ଲାଗିବ ଏବଂ ଅର୍ଥ ମଧ୍ୟ ଦରକାର ପଡ଼ିବ। ବର୍ତ୍ତମାନ ଓସିଏର ନିର୍ବାଚନ ହୋଇନାହିଁ, ଯାହାଫଳରେ BCCIରୁ ଅନୁଦାନ ମଧ୍ୟ ମିଳୁନାହିଁ ଏଇଠି। ବର୍ତ୍ତମାନ ଅଲମ୍ପିକ ଓଡ଼ିଶା ଅଲମ୍ପିକ ସଂଘ ପାଖରେ ବାରବାଟୀ ଷ୍ଟାଡିୟମର ମାଲିକାନା ରହିଛି। ତେବେ ଯାହା ପ୍ରାଥମିକ ଭାବେ କ୍ଷୟକ୍ଷତି ହୋଇଛି ଏ ବିଷୟରେ ଆମେ କଥା ହେବା। କିଛି କର୍ମଚାରୀ ଆମ ସହିତ ଅଛନ୍ତି ବାରବାଟୀ ଷ୍ଟାଡିୟମର। ଆଜ୍ଞା, ଆମେ ତ ଦେଖୁଛୁ ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ଦେଖାଉଛୁ ଯେ କିଭଳି ଭାବରେ କ୍ଷୟକ୍ଷତି ହୋଇଛି। କ'ଣ ଆଉ ଅଧିକ ଆପଣ କହିବେ କ'ଣ କ୍ଷୟକ୍ଷତି ହୋଇଛି? ବିଶେଷ କରି ଫନିର ପ୍ରକୋପରେ ଆମର ପ୍ରେସ୍ ବକ୍ସଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତା ସାଙ୍ଗକୁ ଆମର ଫ୍ଲଡ୍ ଲାଇଟ୍ରେ ଆପଣ ଦେଖୁଥିବେ ଯେଉଁ ଲାଇଟ୍ ପୋଷ୍ଟ ସବୁ ଅଛି, ଆଠଟା ଲାଇଟ୍ ପୋଷ୍ଟରୁ ପ୍ରାୟ 100ରୁ ବଲ୍ବ ଆଉ ଫିଟିଂ ସବୁ ଉଡ଼େଇ ଦେଇଛି ପବନ। ଆଉ ତା ସାଙ୍ଗକୁ 5 ନମ୍ବର ଗ୍ୟାଲେରୀ ଆପଣ ଦେଖୁଛନ୍ତି ଆଜବେଷ୍ଟ ରୁଫ୍ ସବୁ ଡ୍ୟାମେଜ୍ ହୋଇଯାଇଛି। ଯେଉଁ ନ୍ୟୁ ପାଭିଲିୟନ କଥା କହୁଥିଲେ ସେ ନ୍ୟୁ ପାଭିଲିୟନର ସାମ୍ନା ପଟ କାଚ ସବୁ ଭାଙ୍ଗିଯାଇଛି। ତା ସାଙ୍ଗକୁ ଆମର ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍, ଆମର ଇଭିନ୍ ଆମର ଯେଉଁ ପ୍ଲେୟାର ଡ୍ରେସିଂ ରୁମ୍ ଅଛି ତାର ସବୁ କାଚ ଭାଙ୍ଗିକି ଭିତର ଇଣ୍ଟେରିୟରକୁ ବହୁତ ଏଫେକ୍ଟ କରିଛି ସେ। ଏମିତି ଷ୍ଟାଡିୟମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସବୁ କ୍ଷତି ଘଟିଛି, କୋଟି କୋଟି ଟଙ୍କାର ସେଇଟା କ୍ଷତି ଘଟିଛି ବୋଲି ନିହାତି ଭାବରେ ଯେଉଁ ପ୍ରାଥମିକ ଆକଳନ କରାଯାଇଛି ପାଖାପାଖି 5 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଛି ଏବଂ ସେହି ଅର୍ଥ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ BCCIକୁ ସେହି ଅର୍ଥ ମାଗିବ ଏବଂ ଆମିକସ୍ କୁରି ବି ଯେ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରାଯିବ ଯେ ଅର୍ଥ ଦିଆଯାଉ, ଅନ୍ତତଃ ଷ୍ଟାଡିୟମର ମରାମତି କରାଯିବ ଏବଂ ମରାମତି ପରେ ପୁଣି ଥରେ ଏଠି ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇପାରିବ। ମୋ ସହିତ ଆଉ ଜଣେ ଅଛନ୍ତି ଷ୍ଟାଡିୟମର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ବି ପଚାରିବା। ଆମେ ତ ଯେମିତି ଦେଖିପାରୁଛୁ ଚିତ୍ର ମାଧ୍ୟମରେ ବି ଦେଖାଉଛୁ ବହୁତ କ୍ଷୟକ୍ଷତି ହୋଇଛି, ତା ଛଡ଼ା ଆଉ ଅଧିକ କ'ଣ ହୋଇଛି? ଅଧିକ କ'ଣ ସବୁ ତ ସାର୍ କହିଲେ, ପ୍ରେସ୍ ବକ୍ସ ଅପର୍ ଆଉ ଆମର ପ୍ଲେୟାର ବକ୍ସ ଆଉ ଉପରେ ଯେତିକ ସବୁ ଅଛି କ୍ଲକ୍ ଟାୱାର ଘଣ୍ଟା ସବୁ ଉଡ଼ିଯାଇଛି, ଦୁଇ ସାଇଡ଼୍ରେ ଉଡ଼ିଯାଇଛି। ଆଉ କ୍ଲବ୍ ହାଉସ୍ର ସବୁ ସଫର ସବୁ ଉଡ଼ିଯାଇଛି, ନିହାତି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଲକ୍ ହାଉସ୍ ଯେଉଁ ଅଛି ଉପରେ ରହିଛି ସେଇଟା ଦୁଇପଟର କ୍ଲକ୍ ହାଉସ୍ ଘଣ୍ଟା ଯୋଗୁଁ ଅଛି କ୍ଲକ୍ ହାଉସ୍, ସେଇଟା ନଷ୍ଟ ହୋଇଛି, କ୍ଷୟକ୍ଷତି ହୋଇଛି ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଛି ମୋଟାମୋଟି ଭାବରେ କହିପାରିବା। ଏବଂ ଖୁବ୍ ଶୀଘ୍ର ବାରବାଟୀ ଷ୍ଟାଡିୟମର ଅଣ୍ଟା ସଳଖିଲା ଭଳିଆ ଲାଗୁନି ଏବଂ ଡିପେଣ୍ଡ କରୁଛି BCCI ଉପରେ କେବେ ଅର୍ଥ ମିଳିବ ଏବଂ ଏହାର ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ହେବ। ବାରବାଟୀ ଷ୍ଟାଡିୟମ ପରିସରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ଶେଖର ପୂଜାହାରୀ, News7।